চামুন্ডায় পিছে বাবা আমাদের রক্ষা করো বাবা আলু বিপদের মধ্যে রক্ষা করো বাবা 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 কে তো মানে শম্ভু শঙ্করা আরে এଠି ରାତିରେ ତମେମାନେ ଏଠି କଣ କରୁଛ? ନାଇଁ ବାବା ଆରେ ତୁ ସେ କଟିଆର ଭାଇ ଭାଇଆଟି ହଁ ହଁ ବାବା ଆଉ ଏ ଝିଅଟା ବାବା ଇଏ ଦିନ ମାଷ୍ଟର ଝିଅ ମାନି ଏଇ ତାହେଲେ ଦିନା ମାଷ୍ଟରଙ୍କ ଝିଅ ହେଲେ ତମେ କଣ ଜାଣିନ ଏଠି ଗୋଟେ ଭାଲୁ ବୁଲୁଛି ବୋଲି? ରାତି ଅନେକ ହେଲାଣି, ପଳେଇ ଯାଅ ତମେ, ପଳେଇ ଯାଅ। শম্ভু শঙ্করা বাবা ইয়া আমার আশ্রম ভিতর পশি লুচি লুচি সব ফটো উঠাউতলা শম্ভু শঙ্করা এই নিউজ বাবা ক্যামেরারে সব ফটো আছে মোর সাধনার স্থলী, সংসার সবু স্বপ্ন ত্যাগ করে ମୁଁ ଏଠି ଭଗବାନଙ୍କୁ ପାଇବା ଆଶାରେ ଚଲି ଆସିଛି। ତମେ ମାନେ କଣ ମତେ ଏଠି ଶାନ୍ତିରେ ରହିବାକୁ ଦବନି? ବାବା କହିବା ଯଦି ମୁଁ ଏଇଟାକୁ ଏଇ ଜୀବନରେ ମୁଁ ବୁଝିପାରୁନି ଆପଣ ମତେ ଏଠି କ'ଣ ପାଇଁ ନେଇ ଆସିଛନ୍ତି? ମତେ ମୋ ବାଟରେ ଯିବାକୁ ଦିଅନ୍ତୁ। ତମ ଆଶ୍ରମ ଭିତରେ ଚାଲିଥିବା ଏ ଡ୍ରଗ୍ସ କାରବାର ବିଷୟରେ ମୁଁ ସବୁ କିଛି ଜାଣିସାରିଛି। ଆପଣ ଏ ଆଶ୍ରମ ଭିତରେ ରହି ବାହାରକୁ ଡ୍ରଗ୍ସ ସପ୍ଲାଏ କରୁଛନ୍ତି। କେତେ ନିରୀହ ପୁଅ ଝିଅଙ୍କ ଜୀବନକୁ ଆପଣ ବର୍ବାଦ କରୁଛନ୍ତି। ଛାଡ଼ିବିନି ଆପଣଙ୍କୁ, ଆପଣଙ୍କୁ ପୋଲିସରେ ଦେବି। ଛାଡ଼ିବିନି ଆପଣଙ୍କୁ। ଶମ୍ଭୁ ଶଙ୍କରା
ଶମ୍ଭୁ